ସ୍ୱାଙ୍ଗଥିଲା ବୃନ୍ଦାବନରେ ଆସ ତ ସମୟ ଆମକୁ ଯେ ଯୋଜା ଦେଖିବ ଦୁଇ ଚାରି ବର୍ଷ ହେଲେ ବି ଆସିଛି ମାନେ ଗାୟକ ଆମେ ସମସ୍ତେ ଗାୟକ ଦେଖି କଲ୍ କରୁଛୁ କୋଉ ପାଟରେ ଗାୟକ କିଏ କିନ୍ତୁ ଗାୟକ ମାନଙ୍କୁ ହେଇ ଦେଖିବାକୁ ଆମେ ପାଉନୁ ଆଜି ଯାହା ହଉ ସୌଭାଗ୍ୟର କଥା ଗାୟକ ମହାଶୟ ମାନେ ଆଜି ଆମ ପାଖରେ ପହଞ୍ଚନ୍ତି ତାଙ୍କ ପାଖରୁ ଦୁଇ ପଦ ରାସ କଥା ବୃନ୍ଦାବନରେ ରାସ ବୃନ୍ଦାବନ ରାସ କେତେବେଳେ ହେଇଥିଲା ବସ୍ତ୍ରହରଣ ଲୀଳା ପଳେଇ ପରେ ଗୋପୀମାନେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଲେ ଭଗବାନ କୃଷ୍ଣଙ୍କ ନିକଟରେ ସମର୍ପିତ ହେଲା ପରେ ଭଗବାନ କୃଷ୍ଣ କହିଲେ ଯଦି ତମେ ମୋ କଥାରେ ମୁଁ ଯେକୌଣସି ସ୍ଥାନକୁ ନିକାଞ୍ଚନ ସଭା ମଧ୍ୟ ଡାକିବି ତମେ ମୋ ପାଖକୁ ଯିବ ତାହେଲେ ତମ ସହିତ ମୁଁ ରାସ କରିବି ତେଣୁ ସମର୍ପିତ ହେଇଯାଇଛନ୍ତି କି ଗୋପପୁର ଗୋପାଙ୍ଗ ରାବଣ ଏବଂ ମୋହନ ବଂଶୀ ବାଦନ ବିରଳ ବଂଶୀ ବାଦନ କରିଛନ୍ତି ଭଗବାନ ପ୍ରଥମେ ରାସ କହିଲେ କଣ ରସ ତୁ ବ୍ରହ୍ମ କେବଳ ରାସ ବୃନ୍ଦାବନରେ ରାସ ପ୍ରଥମେ ବୃନ୍ଦାବନକୁ ଆଣିବେ ତା ସାର ରସକୁ ଆଣିବେ ରାସକୁ ଆଣିବେ ବୃନ୍ଦାବନ ଆଣିବେ ସାର ଆଣିବେ ରାସ ଆଣିଲା ପରେ ଯାଇ ରାସ କରିବା ପ୍ରଥମେ ବୃନ୍ଦାବନ କୋଉଟା ଏ ଛେଳିଆ ଗ୍ରାମକୁ ଆପଣ ବୃନ୍ଦାବନ ଆଜି ସଜେଇ ଦେବେ ଏ ବୃନ୍ଦାବନରେ ରାସ ହବ ଜୀବ ପରମର ଭେଟ ହବ ଦୁଇ ଦୀପ ଭାଇ ବେଶୀ ନାହିଁ ଦୁଇ ପଚ ମାରି ଆଗେ ଯିବେ କୃଷ୍ଣଙ୍କର ନାମ ଗୋଟି ସବୁ ଜ୍ଞାନର ସୁଜ୍ଞାନ କୃଷ୍ଣ ନାମ ଜୀବନ ହଉଛି ପରମ ମୁଖ୍ୟ ଧାମ କୃଷ୍ଣ ନାମ ହଉଛି ମହାଧାନ କୃଷ୍ଣ ନାମ ହଉଛି ମହାଧାନ କୃଷ୍ଣ ନାମ ଜଗତଙ୍କର ପ୍ରିୟ କାହିଁକି ଏନେ ଗାୟକ ମହାଶୟ କହିଲେ କୃଷ୍ଣ ବନ୍ଦେ ଜଗତ ଗୁରୁ ଜଗତର ଗୁରୁ କୃଷ୍ଣ ମହାପ୍ରଭୁ ଏଣୁ କୃଷ୍ଣ ନାମ ହଉଛି ଜଗତର ପ୍ରିୟ ଭାଗବତ ପ୍ରମାଣ କରେ ଦର୍ଶକ ସମାଜ ଆମର ଶୁଣିବେ କୃଷ୍ଣ ବାରୀ
ग्रामंकु वृंदावन करिबा हे हरि हरि बोलो भाई हरि हरि ये दिला चौरासी आंगन
लाग थिला गया राम लखन को गुटे थारी रे चंद्रहास खड़गटा आनी बंदन करे लखन देखि देले जदी गटारु छुराटा काढी देले रावण कहला ठाकुर तुमे होछ जगतर ठाकुर तम अधिनय सतराचर पृथ्वी तुमको अतिथि रूपे मुही डाकी थी शत्रु बंधु को तुम्हे डाकी थी मु कौन अस्त्र धरी जाय थी मा जानकी को नहीं जाय थी तुम्हें कहे भूल काम कल अभिशाप दौ तुम्हें जो मंद कर्म कर तुम हस्त पाद रही रामचंद्र अस्त्र कह कहे हेब डाकली जुग दपर जुगरे मोर किसी धर्म संस्थापना करने अच्छी दपर हो पारे तो कथा रही जुगरे हम से पाद पानी भगवान करो निवास कौटे श्री पुरुषोत्तम क्षेत्र कौटे ଭଗବାନ କର ହାତ ପାଦ ଅଛି ଯୋଉ ସନ୍ଥ କବି କହିଲେ ନାହିଁ ଶୂନ୍ୟରେ ଉଦେ ଉଦେ ହୋଇ ତାହେଲେ ହାତ ପାଦ କେମିତି ଅଛି
ଓଡ଼ି ଦେଖିବା ଆଜ୍ଞା ଜଗନ୍ନାଥ ସଂସ୍କୃତି କାଞ୍ଚି ଅଭିଯାନ যে মন্তন্তন ডকেইছিল তুমি আমি অস্ত্র ধরে আছে যা তেন করে কলি যুগর তোমার হস্তপাত সেই ধর ইয়ে গুটে প্রমাণ সে রামায়ণ মন্ত্র প্রমাণ দউছি আজ্ঞা যেতলে বালি কি বদ্ধ কলে নিজ কু নিজ বি বদ্ধ কলে দিলে কল বালি কলা মই তোমার মন বর্ষ করছি সে কলে নাই মোর দর্শন কলে সলা শত্রু শত্রু বিনাশকারী মন শত্রু দোষ করছি সেইটা রামচন্দ্র কই দিলে ଆପଣ ମତେ କଣ କହିଲେ ପ୍ରଭୁଙ୍କର ହାତ ଅଛି ହାତ ଅଛି ଆଜ୍ଞା ହାତ କିପରି ଅଛି ଦେଖନ୍ତୁ ସାର ମତେ ଗାଇଥିଲେ ଭଗବାନଙ୍କର ଅବସ୍ଥିତି କହୁଲେ ଯେତେବେଳେ ଉଦ୍ଧବ କୃଷ୍ଣ ସମ୍ବାଦରେ ଉଦ୍ଧବ କହିଲେ ହେ ଉଦ୍ଧବ ମୁଁ ଦ୍ୱାରକା ପରେ ମୁଁ ଧ୍ୱଂସ ଦେବି କାରଣ ମୋ ପୁତ୍ର ମାଂସ ବାରୁଣୀ ମଧ୍ୟ ପାନ କରିଛି ମଦ୍ୟପାନ କରିବା ଦ୍ୱାରା ସୃଷ୍ଟି ଭିତରେ ଅବହେଳିତ ହେଇଯିବ ତେଣୁ ମୁଁ ଆଉ ରହିବିନି କୁଡ଼େ ତାର ପ୍ରଭୁ କହିଲେ ମୁଁ ଏବେ ଯିବି ନିଜ ପୁରୀ ମହି ଦିଶିବ ହତ ସିରି ଭଗବାନ ତାଙ୍କ ଧାମକୁ ଚାଲିଯିବେ ଉଦ୍ଧବ କହିଲେ ପ୍ରଭୁ କଣ ଗପ ମଥୁରା ବୃନ୍ଦାବନ ଏଇସବୁ ଆପଣ ନିବାସ ନୁହନ୍ତି ଭଗବାନ କହିଲେ ନା ଯୋଗୀମାନଙ୍କ ଆପଣ ଯାଇଲେ ନାମ ତିଷ୍ଠାମି ବୈକୁଣ୍ଠ ଯୋଗୀ ନାମ ହେଲା ସମଧଭକ୍ତ ଯତ୍ରାୟଣ ତତ୍ର ତିଷ୍ଠାମି ନାରଦ ଯେତେବେଳେ ନାମ କୀର୍ତ୍ତନ ହୁଏ ଭଗବାନ ସେହି ସମୟରେ କେବଳ ରହନ୍ତି ଅନ୍ୟ ସମୟରେ ରହନ୍ତି ତାଙ୍କର ପ୍ରକୃତ ନିବାସ ଠାରେ କୋଡ଼େ ପ୍ରକୃତ ନିବାସ ସ୍ଥଳୀ ଭଗବାନଙ୍କ କୋଡ଼େ ପ୍ରକୃତ ନିବାସ ଯେ କି ମହାନିତ୍ୟ ସ୍ଥଳ ଶୂନ୍ୟ ଶୂନ୍ୟ ମହାଶାନ୍ତ ଶୂନ୍ୟ ମଧ୍ୟ ଯୋଗ୍ୟ ମଧ୍ୟ ନିରାକାର ତେଣୁ ତାଙ୍କର ବାସ ସେଟା ହେଲା କହିଲେ ନ ଭାଷେ ସୂର୍ଯ୍ୟ ନ ଶଶାଙ୍କ ନ ପାବ କାହା ଯତ୍ନ ନିବର୍ତ୍ତନ୍ତେ ତତ ମମ ପରମ ଧାମ ଯେଉଁଠାକୁ ଅଗ୍ନି ସୂର୍ଯ୍ୟ ଚନ୍ଦ୍ର କେହି ଗତାଗତ କରିପାରିବେ ନାହିଁ ଏବଂ ଯିଏ ସେଠାକୁ ଯିବ କେହି ପ୍ରତ୍ୟାବର୍ତ୍ତନ କରିବେ ନାହିଁ ସେଇଟା ହଉଛି ଭଗବାନଙ୍କ ପାଦ ପାଦ କହିଲେ ପାପ ଦହନ ପାଦ ଅର୍ଥ ପାପ ପଦ ଅର୍ଥ ପଙ୍କ୍ତି ପଦ ଅର୍ଥ ପଙ୍କ୍ତି ତେଣୁ ଆପଣମାନେ ମନ୍ଦ ସାଙ୍ଗେ ସାଙ୍ଗେ ଗୋଟେ ପଦ ସାରିବେ।